ସମସ୍ତଙ୍କର ଗୋଟିଏ ଦାବି ଯେ ଆମେ ଶଙ୍ଖ ଭବନ ଯାଇକିରି ପ୍ରଣବ ପ୍ରକାର ଦାସଙ୍କୁ ଦେଖା କରୁ। ଆମର ଅନୁଗୁଳଟା ବର୍ତ୍ତମାନ ସୁଦ୍ଧା କାହିଁକି ଘୋଷଣା ହେଇନାହିଁ, ଆପଣଙ୍କ ନାଁଟା କାହିଁକି ଘୋଷଣା ହେଇନାହିଁ? ତେଣୁ ମୁଁ କୋ ଅବଜର୍ଭର ଜଣେ ଆମର ଅଛନ୍ତି, ନିର୍ବାଚନ ମଣ୍ଡଳୀ ସ୍ତରୀୟ ଅଛନ୍ତି, ଜିଲ୍ଲା ସ୍ତରୀୟ ଅଛନ୍ତି, ତ ତାଙ୍କୁ ଖବର କଲି। ସେ ସେଠୁ ପ୍ରଣବ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ପ୍ରଣବ ବାବୁ କହିଲେ ଏତେ ଲୋକ ଯେହେତୁ ଆସିଛନ୍ତି ମୁଁ ନିଜେ ଦାଦାଙ୍କ ଘରକୁ ପଳାଇ ଆସିବି, ରଜନୀଙ୍କ ଘରକୁ ପଳାଇ ଆସିବି। ଏଠି ତ ଏଠିକି ସେ ଆସିଲେ ସମସ୍ତଙ୍କ କଥା ସମସ୍ତେ ଶୁଣିଲେ, ଆମ ଗୋଟେ ସମସ୍ତଙ୍କର ସେଇ ସିଗ୍ନେଚର୍ ଥାଇକିରି ଗୋଟେ ମେମୋରାଣ୍ଡମ୍ ତାଙ୍କୁ ଦିଆହେଇଛି ଆସିଛି କ'ଣ। ତ ଏମାନଙ୍କ ଆଶଙ୍କା ନଥିଲେ ବି ତୃତୀୟ ପର୍ଯ୍ୟାୟ ଘୋଷଣା ହେଲା ପରେ ବି କାହିଁକି ଆମ ନେତାଙ୍କର ଘୋଷଣା ହେଇନାହିଁ, ସେ ଯୋଗୁଁ ସେମାନେ ଆସିଥିଲେ ସକାଳ 5ରୁ 6ରୁ ବାହାରିକିରି ଅନୁଗୁଳ। ସାର୍ ଆପଣ ଘଟଣା ଘଟିଛି, ସାର୍ ଆପଣ ଗଡ଼ ହେଉଛି ଅନୁଗୁଳ, ଲଗାତାର ଯେତିକି ଆସୁଛନ୍ତି ଏଇ ଯେଉଁ ବିଳମ୍ବ ହେଉଛି, କିଛି ଆଶଙ୍କା ଆପଣ କରୁଛନ୍ତି କି? ନାଇଁ, ଆଶଙ୍କା ମୋର କିଛି କୌଣସି ପ୍ରକାର ନିଜର ଆଶଙ୍କା ନାହିଁ। ମୁଁ ନିଜେ ଜାଣିଛି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ବି ମୋର ଆଶା ଅଛି, ମୋ ନାଁ ନିଶ୍ଚିତ ଭାବରେ ଘୋଷଣା। କିନ୍ତୁ ସାଧାରଣ ଭାବରେ ଯେଉଁ କର୍ମୀ ଅଛନ୍ତି, ଯେଉଁ ନେତୃବୃନ୍ଦ ଅଛନ୍ତି, ଆକ୍ଟିଭ ମେମ୍ବର୍ସ ଅଛନ୍ତି, ଯେହେତୁ ଭାରତୀୟ ଜନତା ପାର୍ଟି ତାଙ୍କର ପ୍ରାର୍ଥୀତ୍ୱ ଘୋଷଣା କରିସାରିଛନ୍ତି ଏବଂ ସେମାନଙ୍କର କର୍ମୀ ନିଶ୍ଚିତ ଭାବରେ ଆମ କର୍ମୀଙ୍କୁ ସୋସିଆଲ ମିଡ଼ିଆରେ ଏଠି ଟାଇଟା ପରା କରୁଛନ୍ତି, ତ ସେଇଟା ଅସହ୍ୟ ହେଉଛି ଆମର ବିଜୁ ଜନତା ଦଳର କର୍ମୀମାନଙ୍କୁ। ତେଣୁ ପାଖାପାଖି ଏଠି 300 ମୁଖ୍ୟ ସ୍ତରର ସବୁ ଇଲେକ୍ଟେଡ୍ ଲୋକ ଏବଂ ଆକ୍ଟିଭ ମେମ୍ବର ସବୁ ଆସିଛନ୍ତି। ସାର୍ ଆପଣଙ୍କର ସଂଗଠନ ସଭାପତି ଆସିକି କଥା ହେଲା ପରେ ଯେଉଁ ଆପଣଙ୍କର କର୍ମୀ ନେତାଙ୍କ ଭିତରେ ଆଶଙ୍କା ଥିଲା ସେ ଦୂର ହେଇଛି, ସେମିତି ଦେଖନ୍ତୁ କୌଣସି ନେତୃବୃନ୍ଦ କେବେ ହେଲେ କୌଣସି ଜାଗାରେ ସେମିତି କହନ୍ତିନି, କିନ୍ତୁ ସେ ସମସ୍ତଙ୍କୁ ଭରସା ଦେଇକିରି ଗଲେ ଯେ ଜଣେ ଦୃଢ଼, ମୁଁ ଦେଖୁଛି କ'ଣ କରେ, କିନ୍ତୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ସମ୍ପାଦକ, ସମସ୍ତଙ୍କର ଆଶା ସେୟା। ସାର୍ ଇଏ ଆଉ ଗୋଟେ ଯେଉଁ ଆଲୋଚନା ହେଉଥିଲା ଯେ ସିଟ୍ ବଦଳା ଯାଇପାରେ, ଆସନ ବଦଳା ଯାଇପାରେ, ହଁ ସେ ଖବର ବି ମୁଁ ପାଇଥିଲି, କିନ୍ତୁ ସେ ଜିନିଷ ଏବେ ପ୍ରାୟ ଆଉ ନାହିଁ, ଏବେ ଆଉ ସେ ପ୍ରାୟ ନାହିଁ। ଅନୁଗୁଳରେ ଆପଣ ରହୁଛନ୍ତି? ମୋର ଯାହା ଆଶା, ଯେହେତୁ ଆପଣ ଅନୁଗୁଳ ସଂଗଠନ, ତେଣୁ ଅନୁଗୁଳ ରହିବା କଥା କହିଛନ୍ତି, ନିଶ୍ଚିତ ଭାବରେ।